ନମସ୍କାର, ଅନୁଗୁଳ ଲାଇଭର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭିତିରି କଥାକୁ ସ୍ୱାଗତ କରୁଛି ମୁଁ ସୁମନ୍ତ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଏଭଳି ଜଣେ ବ୍ୟକ୍ତି ବିଶେଷ ରହିଛନ୍ତି, ଯିଏ ଅନୁଗୁଳ ସାମ୍ବାଦିକ ସଂଘ ଏଡିୟୁଜେ ର ସଭାପତି ତଥା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅଜିତ କୁମାର ଧର। ଶ୍ରୀଯୁକ୍ତ ଧର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କଣ କହିବେ ଆମ କାର୍ଯ୍ୟକ୍ରମକୁ ଆସିକି? ନମସ୍କାର ଆଜ୍ଞା। ଅନୁଗୁଳ ଲାଇଭରେ ମତେ ଅତିଥି କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି ଓ ମୋର ଗୁରୁଜନମାନଙ୍କୁ ପ୍ରଣାମ ଜଣାଉଛି। ଆପଣଙ୍କୁ ତ ଆମେ ଆଗରୁ ଜାଣିଛୁ, ତଥାପି ଆପଣ ସାମ୍ବାଦିକ ମାନଙ୍କୁ ବହୁତ ଭଲ ପାଆନ୍ତି ଏବଂ ଯୋଉମାନେ ଛୋଟ ବା ବଡ ହୁଅନ୍ତୁ, ସେମାନଙ୍କୁ ଆପଣ ବହୁତ ଭଲ ଭାବରେ ରେସପେକ୍ଟ ମଧ୍ୟ ଦିଅନ୍ତି। ସାମ୍ବାଦିକ ମାନଙ୍କ ସମସ୍ୟା ରହିଥିଲା ଯେଉଁଗୁଡିକ, ସଭାପତି ହବା ପରେ ଆପଣ ସାମ୍ବାଦିକ ମାନଙ୍କର କଣ କଣ ସବୁ ବ୍ୟବସ୍ଥା କରିଛନ୍ତି? ମୁଁ ତ ବ୍ୟବସ୍ଥା ଅଛି, ବର୍ତ୍ତମାନ ଆମ ୟୁନିୟନରେ ଯୁବପିଢି ଅଛନ୍ତି। ଯୁବପିଢି ମାତ୍ରାଧିକ ଭାବରେ ଯୁବପିଢି ଆମ ୟୁନିୟନରେ ଅଛନ୍ତି। ସେମାନଙ୍କର ମୁଖ୍ୟ ହଉଛି ଯେ ସୋସିଆଲ ମିଡିଆରେ କାର୍ଯ୍ୟ କରିବେ। ଇଏ ଏକ ପେସା ନୁହଁ, ନିଶା। ତେଣୁକରି ନିଶାକୁ ଆପଣେଇକିରି ବା ସମାଜରେ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି ହେବା ପାଇଁ ସେମାନେ ମଧ୍ୟ ଆଗ୍ରହୀ ଅଛନ୍ତି। ତେଣୁକରି ସାମ୍ବାଦିକ ମାନଙ୍କର ସମସ୍ୟା ବହୁତ ଅଛି ହେଲା। ତେଣୁକରି ସାମ୍ବାଦିକ ମାନଙ୍କର ସମସ୍ୟା ସରକାର ଏବେ ଶୁଣୁନାହିଁ। ଯାହା ସବୁ ହଁ ହଁ ରେ ଚାଲିଛି, ସରକାର ୟା ପ୍ରତି ମଧ୍ୟ ଧ୍ୟାନ ଦେଉନାହିଁ ହେଲା। ଯେକୌଣସି ସରକାର ଆସୁ, ସେଇ ମଧ୍ୟ ଧ୍ୟାନ ଦେଉନାହାନ୍ତି। ଆମର ମୁଖ୍ୟତଃ ଅଛି ଯେ ନାଇଁ, ଆମେ ସାମ୍ବାଦିକଙ୍କର ପେନସନ, ପ୍ରୋଟେକ୍ସନ, ଆକ୍ରେଡିଟେସନ, ଏଇ ତିନୋଟି ଦାବି ନେଇ ଆମେ ସାରା ରାଜ୍ୟରେ ଆନ୍ଦୋଳନ କରିଥିଲୁ ହେଲା। ସବୁ ଜିଲ୍ଲାରେ ମଧ୍ୟ ଆମେ ଆନ୍ଦୋଳନ କରି କଲେକ୍ଟରଙ୍କ ଅଫିସରେ ଧାରଣା ମଧ୍ୟ ଦେଇଥିଲୁ। ତେଣୁକରି ସାମ୍ବାଦିକର ମୁଖ୍ୟ ସମସ୍ୟା ହଉଛି ଯେ ସାମ୍ବାଦିକଟିଏ କୁଆଡେ ଗଲେ ଯେ ନାଇଁ, କେତେବେଳେ ଆକ୍ରମଣର ଶିକାର ହଉଛି, କୋଉଠି ଅପମାନିତ ହଉଛି। ଏଇ ସବୁକୁ ନେଇକିରି ଆମେ କହୁଛୁ ଯେ ନାଇଁ, ସାମ୍ବାଦିକ ପ୍ରୋଟେକ୍ସନ ଆକ୍ଟ ଗୋଟେ ଆଣାଯାଉ। ତେଣୁକରି ସାମ୍ବାଦିକ ପ୍ରୋଟେକ୍ସନ ଆକ୍ଟ ଆଣିଲେ ଏଇ ସବୁ ଦୁର୍ଘଟଣା ଆଉ ଘଟିବ ନାହିଁ। ଏବଂ ଆମର ମୁଖ୍ୟତଃ ହଉଛି ଇନ୍ସୁରାନ୍ସ, ଯୋଉଦ୍ୱାରା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଆମକୁ 2 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ଇନ୍ସୁରାନ୍ସଟି ଆମକୁ ଦେଇଛି। ଆମେ ଚାହୁଁଛୁ ପ୍ରତି ପରିବାର ପ୍ରତି ସାମ୍ବାଦିକ ଓ ତାଙ୍କର ବାପା ମା ଏଥିରେ ଅନ୍ତର୍ଭୁକ୍ତ ହୁଅନ୍ତୁ କିମ୍ବା ପିଲା ଛୁଆ ମାନେ ସବୁ ଅନ୍ତର୍ଭୁକ୍ତ ହୁଅନ୍ତୁ। ଏଇ ସମସ୍ତଙ୍କୁ ନେଇ 10 ଲକ୍ଷ ପର୍ଯ୍ୟନ୍ତ, ଆମର ଦାବି ହଉଛି ଯେ 10 ଲକ୍ଷ ପର୍ଯ୍ୟନ୍ତ ଇନ୍ସୁରାନ୍ସକୁ ବଢାଯାଉ। ଆଉ ସାମ୍ବାଦିକ ମାନେ ଯୁଆଡେ ଯାଉଛନ୍ତି, ତାଙ୍କୁ ମଧ୍ୟ ପ୍ରୋଟେକ୍ସନ ଦେବାର ବ୍ୟବସ୍ଥା ମଧ୍ୟ କରନ୍ତୁ। ଇଏ ଯେହେତୁ ଯେ ଆମ ସମାଜରେ ଗୋଟେ ଚତୁର୍ଥ ସ୍ତମ୍ଭ ଭାବରେ ପରିଚିତ, ତେଣୁ ସେମାନଙ୍କୁ ଆମେ ପ୍ରୋଟେକ୍ସନ ଟା ନିହାତି ଦେବା ବୋଲି ସେମାନେ ମଧ୍ୟ ଭାବନ୍ତୁ। ଏବେ ଯେତେବେଳେ ଆପଣ ସାମ୍ବାଦିକ କ୍ଷେତ୍ରରେ ପାଦ ଦେଇଥିଲେ, ସେତେବେଳେ କେତେ ଆପଣଙ୍କର ବୟସ ଥିଲା ଏବଂ ଏଇ ସାମ୍ବାଦିକତା କ୍ଷେତ୍ରରେ ଆପଣ କେମିତି ମନ ବଳେଇଲେ? ସାମ୍ବାଦିକ କ୍ଷେତ୍ରରେ ଯେତେବେଳେ ମୁଁ ପାଦ ଦେଇଥିଲି, ସେତେବେଳକୁ ମତେ 25 ହେଇଥାଏ। ବର୍ତ୍ତମାନ 20 ବର୍ଷ ମୋର ଅତିକ୍ରମ କରିଗଲାଣି ସାମ୍ବାଦିକତାରେ। ସାମ୍ବାଦିକ ପ୍ରତି ମୋର ଗୋଟେ ଦୁର୍ବଳତା ଥିଲା। ସ୍କୁଲ କ୍ୟାରିୟରରେ ଯେତେବେଳେ ପଢୁଥିଲି, ସେଥିରେ ମଧ୍ୟ ଦୁର୍ବଳତା ଥିଲେ। ସାମ୍ବାଦିକ ମାନେ ସୋସିଆଲରେ ପ୍ରେଷ୍ଟିଜ ପାଉଛନ୍ତି, ସମ୍ମାନ ହଉଛନ୍ତି, ଗୋଟେ ସମ୍ମାନିତ ହେଉଛନ୍ତି, ମୁଁ ସେଇଭଳିଆ କେମିତି ହେବି, ମୋର ଗୋଟେ ଆଗ୍ରହ ମନ ବଳିଥିଲା। ପ୍ରେରଣା କାହାଠୁ ପାଇଥିଲେ? କାହାକୁ ଦେଖିକି ଏ ଦିଗକୁ ଆସିଥିଲେ? ମୋର ଗୁରୁ ହଉଛନ୍ତି ମୃଣାଳ ଚାଟାର୍ଜୀ, ଯିଏ ଆମର ଆଇଆଇଏମ୍ସ ରେ ଅଛନ୍ତି। ମୃଣାଳ ଚାଟାର୍ଜୀ, ସିଏ ହଉଛନ୍ତି ମୋ ଗୁରୁ। ସିଏ ମତେ ଏଇ ଲାଇନକୁ ଆଣିଥିଲେ। ବର୍ତ୍ତମାନର ସାମ୍ବାଦିକତା, ସେତେବେଳେ ସାମ୍ବାଦିକତା, ତା ଭିତରେ କିଛି ଫରକ ଦେଖୁଛନ୍ତି ନା? ବର୍ତ୍ତମାନର ସାମ୍ବାଦିକତା ଆଉ ସେତେବେଳର ସାମ୍ବାଦିକତା ଭିତରେ ଇଏ ହାର୍ ଆଣ୍ଡ ଫାର ଡିଫରେନ୍ସ ହେଲା। ସେତେବେଳେ ବା ନ୍ୟୁଜ ଟିଏ ଦେଲେ କେତେବେଳେ 2 ଦିନ ଲାଗୁଥିଲା, କେତେବେଳେ ଦିନେ ଲାଗୁଥିଲା, କେତେବେଳେ ବାହାରି ପାରୁନଥିଲା। ବର୍ତ୍ତମାନ ରହୁଛି, ବର୍ତ୍ତମାନ ଏବେ ଦେଲେ ଆଉ ଘଣ୍ଟେ ପରେ ମଧ୍ୟ ନ୍ୟୁଜ ଟି ଇନଷ୍ଟାଣ୍ଟ ବାଜି ଯାଉଛି, କୋଉଠି ବାହାରି ଯାଉଛି, କୋଉ ସୋସିଆଲ ମିଡିଆରେ ଦେଖାଯାଉଛି। ତେଣୁକରି ସେତେବେଳର କଥା, ଏତେବେଳର କଥା ଭିତରେ ବହୁତ ଡିଫରେନ୍ସ ରହିଛି। ସେତେବେଳେ ଟିଭି ଚ୍ୟାନେଲ ଗୋଟିଏ ଥିଲା। ବର୍ତ୍ତମାନ ଯଦି ଦେଖିବା, ବହୁତ ଗୁଡେ ଟିଭି ଚ୍ୟାନେଲ ହେଲାଣି, ସୋସିଆଲ ମିଡିଆର ଅଗ୍ରସର ଅଛି, ଖବର ଆଉ ଡେରି ହଉନି, ସାଙ୍ଗେ ସାଙ୍ଗେ ପାଇଯାଉଛି କହିବା କଥା। ତ ବର୍ତ୍ତମାନ ଯୋଉ ଯୁବପିଢି ଆସୁଛନ୍ତି ଏଇ କ୍ଷେତ୍ରକୁ, ତାଙ୍କ ପାଇଁ କଣ କହିବେ? ଯୁବପିଢି ବର୍ତ୍ତମାନ ଯୋଉ ଆସୁଛନ୍ତି, ସେ ଏକ ନିଶା, ସାମ୍ବାଦିକତା କା ନିଶା। ଆଉ ନିଶା ସହିତ ଯିଏ ପେଶାକୁ ଆପଣେଇଛି, ସିଏ ମଧ୍ୟ ଚାଲୁଛି। କିନ୍ତୁ ଯୁବପିଢି ମାନେ ପ୍ରକୃତରେ ବର୍ତ୍ତମାନ ଗୋଟେ ନିଶାରେ ଚାଲିଛନ୍ତି ଯେ ସାମ୍ବାଦିକତା କରିବା, ସମାଜରେ ସମ୍ମାନ ପାଇବା, ଏଇ ସବୁ ଜିନିଷକୁ ନେଇ ସେମାନେ ଆଗେଇ ଆସିଛନ୍ତି। ସୋସିଆଲ ମିଡିଆ ବର୍ତ୍ତମାନ ବହୁତ ଅଗ୍ରସରରେ ଚାଲିଛି। ପ୍ରତି ନ୍ୟୁଜ ହଉଛି, ସେ ଇନଷ୍ଟାଣ୍ଟ ନ୍ୟୁଜ ଟାକୁ ଅଧଘଣ୍ଟେ ମଧ୍ୟରେ କୋଉଠି ଆକ୍ସିଡେଣ୍ଟ ହେଲା, କୋଉଠି ସମାଜରେ କଣ ହେଲା କି କୋଉଠି କଲେକ୍ଟର ଅଫିସରେ କଣ ହେଲା। ବା କୋଉ ଜିଲ୍ଲା ପ୍ରଶାସନରେ କଣ କରୁଛି, ସେମାନେ ସାଙ୍ଗେ ସାଙ୍ଗେ ନ୍ୟୁଜଟାକୁ ପ୍ରସାରଣ କରିଦଉଛନ୍ତି। ତେଣୁକରି ତାଙ୍କର ଏଥିପ୍ରତି ମଧ୍ୟ ଗୋଟେ ଆଗ୍ରହ ବଢୁଛି। ଯଦି କାଲି ସକାଳେ ନ୍ୟୁଜ ବାଜିବ, ସେଥିପ୍ରତି ଯଦି ଆଗ୍ରହ ରହିବ, ବର୍ତ୍ତମାନ ଅଧଘଣ୍ଟା ପରେ ନ୍ୟୁଜଟା ବାଜିବ, ସେଥିପ୍ରତି ମଧ୍ୟ ବେଶୀ ଆଗ୍ରହଟା ରହିବ। ତେଣୁକରି ଯୁବପିଢି ମାନେ ତାକୁ ନିଶା ଭାବରେ ଗ୍ରହଣ କରିନେଇଛନ୍ତି। ଯେଉଁମାନେ ଆସୁଛନ୍ତି ଧର ଖବର ସଂଗ୍ରହ କରିଯିବା ବେଳେ ଆକ୍ରୋଶର ଶିକାର ମଧ୍ୟ ଅଛନ୍ତି, କେସ୍ ଖାଉଛନ୍ତି, ତାଙ୍କ ପାଇଁ କିଛି ନିୟମ ହବା ଆବଶ୍ୟକ। ଆପଣ ସରକାରଙ୍କ ପାଖରେ ଏସବୁ ଉପସ୍ଥାପନ କରିଛନ୍ତି? ସରକାରଙ୍କ ପାଖରେ ଆମେ ନିହାତି ଏଇ ବାବଦରେ ଆଲୋଚନା କରିଛୁ ଏବଂ ମଧ୍ୟ ସେଇଥିପାଇଁ ତ ମୁଁ କହୁଛି ଯେ ସାମ୍ବାଦିକଙ୍କର ଗୋଟେ ପ୍ରୋଟେକ୍ସନ ଆକ୍ଟ ଆଣିବା ଦରକାର। ଏ ପ୍ରୋଟେକ୍ସନ ଆକ୍ଟ ଦ୍ଵାରା ଏଇ ସବୁ ଜିନିଷ ଗୁଡିକ ସମାଧାନ ହେଇପାରିବ। କୋଉଠି କିଏ ଆକ୍ରମଣର ଶିକାର ହଉଛି, କୋଉଠି କିଏ ଅପମାନିତ ହଉଛି, କୋଉଠି କାହାର ଦେହ ଖରାପ ହଉଛି, କୋଉଠି କାହାର ଇଏ ହଉଛି, ତେଣୁକରି ଏଇ ସବୁ ଜିନିଷ ଆମର ରହିଲେ, ତେଣୁକରି ଗୋଟେ ଏଇ ଆକ୍ଟଟା ରହିଲେ ସବୁ ଜିନିଷର ସମାଧାନ ମଧ୍ୟ ହେଇପାରିବ। ନିହାତି ଭାବେ ଧର ବାବୁ, ଦେଖନ୍ତୁ, ଏଇ ଗୁଡିକ ଆସିବା ନିହାତି ଆବଶ୍ୟକ। ଆମେ ମଧ୍ୟ ସମ୍ମୁଖୀନ ହେଉଛୁ। ଯୋଉଠିକି ଆମେ ଖବର ସଂଗ୍ରହ କରି ଯାଉଛୁ, ସେଠି ଆମକୁ ପ୍ରଥମେ ନିଜର ପ୍ରୋଟେକ୍ସନ ଦରକାର, କାହିଁକି ନା ଆମକୁ ମଧ୍ୟ ଭୟ ଲାଗେ କାଳେ ଖବର ସଂଗ୍ରହ ବେଳେ କିଛି ଅସୁବିଧା ହେଇଯିବ କି। ତେଣୁ ନିହାତି ଭାବେ ଏଇ କାର୍ଯ୍ୟ ନିହାତି ଆବଶ୍ୟକ ସାମ୍ବାଦିକଟି ପାଇଁ। ଗୋପବନ୍ଧୁ ବୀମା ଯୋଜନା କରାହେଇଛି, ତା ପାଇଁ ଆମ ପାଇଁ ଖାଲି କେବଳ ହବନି, ଆମ ବାପା ମା ତାଙ୍କୁ ବି ଅନ୍ତର୍ଭୁକ୍ତ କରିବା ଆବଶ୍ୟକ। କଣ କହିବେ ସେ ନେଇ? ନାଇଁ, ସେଇଥିପାଇଁ ତ ଆମେ ସରକାରଙ୍କ ପାଖରେ ଦାବି କରୁଛୁ। ବର୍ତ୍ତମାନ ଯାହାର ବାପା ମା ଆଉ ପିଲା ବା ଦୁଇ ଜଣ ବା ତିନି ଜଣ ବା ଜଣେ ଥିଲେ, ତାଙ୍କୁ ଅନ୍ତର୍ଭୁକ୍ତ କରାହଉଛି। ଆଉ ସାମ୍ବାଦିକଙ୍କର ବାପା ମା ପାଇଁ ଆମେ ଆବେଦନ ମଧ୍ୟ କରିଥିଲୁ, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହେଉନାହିଁ। ତାହା ଆମର ଦାବି ରହିଛି ଯେ ବର୍ତ୍ତମାନ ବାପା ମା କେମିତି ସୁବିଧା ସୁଯୋଗ ପାଇପାରିବା ବା ମେଡିକାଲରେ ରହିଲେ ସୁବିଧା ପାଇପାରିବେ, ସେଥିପାଇଁ ମଧ୍ୟ ଆମେ ସରକାରଙ୍କ ପାଖରେ ଦାବି କରୁଛୁ। ଆଉ ଆମର ସୋସିଆଲରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରି ଆମେ ସାମ୍ବାଦିକତା କ୍ଷେତ୍ରରେ କୋଉ ଭଳିଆ ସମାଜରେ ଆମେ ଚତୁର୍ଥ ସ୍ତମ୍ଭ ହେଇ ଅଛୁ, ସେମାନଙ୍କୁ ମଧ୍ୟ ପ୍ରୋଟେକ୍ସନ ଦେବୁ, ସେ ଦାୟିତ୍ୱ ମଧ୍ୟ ଗୋଟେ ରହୁଛି। ବର୍ତ୍ତମାନର ସଭାପତି ଅଛନ୍ତି, କଣ କହିବେ? ସାମ୍ବାଦିକ ମାନେ ଯୋଉଭଳି ଭାବେ ଅନୁଗୁଳରେ ଅଛନ୍ତି, ଯେତିକି ସାମ୍ବାଦିକ ଅଛନ୍ତି, ତାଙ୍କ ଭିତରେ କେମିତି କଣ ଆପଣ ଫରକ ଦେଖନ୍ତି? ନାଇଁ, ଫରକ ନାହିଁ। ସେମାନେ ତ ଆଗରୁ ସମସ୍ତେ ଥିଲେ। ତେଣୁକରି ମୋ ପିରିୟଡରେ ମୁଁ ଭାବୁଛି ଯେ ନା, ସମସ୍ତଙ୍କୁ ଆମେ ଏକାଠି ରଖିବା, ଗୋଟେ ଭାଇଚାରା ହେଇ ରହିବା। ସମସ୍ତେ ଏକାଠି ରହିଲେ ଗୋଟେ କାର୍ଯ୍ୟକ୍ରମ ହବ। ଆମେ କିଛି ଦିନ ତଳେ ଅନୁଗୁଳ ଜିଲ୍ଲାରେ ବୋଲେ ଅଲ ଓଡ଼ିଶା କାର୍ଯ୍ୟକ୍ରମ, ସାମ୍ବାଦିକ, ରାଜ୍ୟ ସାରାର ସାମ୍ବାଦିକ ଡାକି ଏଠି ଗୋଟେ ସମ୍ମିଳନୀ ମଧ୍ୟ ଆମେ କରିଥିଲୁ। ଏଇ ସବୁ କାର୍ଯ୍ୟକ୍ରମ ଗୁଡ଼ିକ ହାତେଇ ନେବାକୁ ପଡିବ। ତେଣୁକରି ଆମେ ସୋସିଆଲ ୱାର୍କଟାକୁ ମଧ୍ୟ ରଖିଛୁ, ଆମ ପାଖରେ ରଖିଛୁ ଯେ ନାଇଁ, ଆମେ ସାମ୍ବାଦିକତା ହେଲେ ବି କିଛି କିଛି ସମାଜର ଉନ୍ନତିମୂଳକ କାର୍ଯ୍ୟ ଓ ସୋସିଆଲ ୱାର୍କ ଆମେ କରିବାକୁ ପଡୁଛି। କେତେବେଳେ କେତେବେଳେ ଆମେ ଧରନ୍ତୁ ଆମେ ଗୋଟେ କଲୁ, କୋଉ ପିଲା ଅସହାୟ ଅଛି, ତାକୁ ସାହାଯ୍ୟ କଲୁ, କିମ୍ବା ଗୋଟେ ରକ୍ତଦାନ ଶିବିରଟିଏ କଲୁ, କୋଉଠି ଅସହାୟକୁ ସାହାଯ୍ୟ କଲୁ, କୋଉଠି କିଏ ପଡିଛି ତାକୁ ଯାଇକି ଦେଖା କଲୁ। ହେଲା, ସାମ୍ବାଦିକଙ୍କର ସୁଖ ଦୁଃଖରେ ଆମେ ତାଙ୍କର ସାଥୀ ହେଇକିରି ଅଛୁ। କୋଉଠି କାହାର ସୁବିଧା ଅସୁବିଧା, ତାହା ଘରେ ଆମେ ପହଞ୍ଚିବା, ଅସହାୟ ଲୋକକୁ ସାହାଯ୍ୟ କରିବା, ଏଇଆ ଆମର ହଉଛି ସୋସିଆଲ ୱାର୍କ ମାଧ୍ୟମରେ। କୋଉଠି ଗୋଟେ ଗରିବଟିଏ ଶୀତ ଦିନେ କମ୍ବଳ ପାଉନି, ତାକୁ କମ୍ବଳ ଦିଖଣ୍ଡ ଦବା, ଏଇ ସବୁ କାର୍ଯ୍ୟକ୍ରମରେ ମଧ୍ୟ ଆମେ ଲିପ୍ତ ରହିଛୁ। ଆମ ପାଖରେ ମଧ୍ୟ ତଥ୍ୟ ଅଛି ଯେ ଆମେ ଜିଲ୍ଲା ସାରାର କିଛି କିଛି ଯୋଉଠି ଯାହା ସୁବିଧା ଅସୁବିଧା, ସମସ୍ତଙ୍କୁ ଆମେ ସାହାଯ୍ୟ କରୁଛୁ। ଆମ ପକ୍ଷରେ ଯେତିକି ହେଇପାରୁଛି, ଆମେ ମଧ୍ୟ ତାକୁ କରିପାରୁଛୁ। ସାମ୍ବାଦିକ ମାନଙ୍କ ପାଇଁ ଆପଣଙ୍କର ଆଭିମୁଖ୍ୟ କଣ ରହିବ? ହଁ, ଆମର ୟୁନିୟନ କିଭଳି ଭାବରେ ଆମେ ପୂର୍ବରୁ କିଏ 17 ଜଣ ଥିଲେ, କିଏ 30 ଜଣ, 35 ଜଣ ଥିଲେ, ତାହା ମଧ୍ୟ ଆମର 100 ଟପି ଯାଇଛି। ଆମ ୟୁନିୟନକୁ ଆମେ ବଢେଇବା ପାଇଁ ଚାହୁଁଛୁ। ଆମ ୟୁନିୟନରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିବାକୁ ଚାହୁଁଛୁ ଏବଂ ରାଜ୍ୟ ସାରାର ଯେକୌଣସି କାର୍ଯ୍ୟକ୍ରମ ତାକୁ ହାତେଇବାକୁ ମଧ୍ୟ ଚାହୁଁଛୁ। ଆଉ ଆଗାମୀ ଦିନରେ ଆମ ପାଖରେ କେମିତି ଅଧିକାରୁ ଅଧିକା ସାମ୍ବାଦିକ ଆମ ୟୁନିୟନରେ ରହିବେ, ତାହା ମଧ୍ୟ ଆମର ଲକ୍ଷ୍ୟ ରହିଛି ଯେ ନାଇଁ, ଆସିକିରି ଆମ ମଧ୍ୟରେ ଯୋଗ ଦେବେ। ଯୁବପିଢି ବର୍ତ୍ତମାନ ସାମ୍ବାଦିକତା କ୍ଷେତ୍ରରେ, ସେମାନେ ଯଦି ଆସିବେ, ନିଜର ପରିବାର ପୋଷଣ କରିପାରିବେ ସାମ୍ବାଦିକତା କରି? ଏଥିରେ ଗୋଟିଏ କଥା ହଉଛି ଯେ ସବୁ କର୍ପୋରେଟ ହାଉସ ମଧ୍ୟ ତାଙ୍କ ହାତରେ ରଖୁଛନ୍ତି। ତେଣୁ ସେମାନେ ବା ଏଇ ଯୋଉ ପେପରରେ ବିଜ୍ଞାପନ ବା ଟିଭିରେ ବିଜ୍ଞାପନ ବା ସବୁଆଡୁ ବିଜ୍ଞାପନ ଯଦି ଯିଏ କଲେକ୍ସନ କରିପାରିବ, ତାକୁ ମଧ୍ୟ କିଛି ଏଥିରେ ସେ ପାରିଶ୍ରମିକ ଦିଅନ୍ତି ବା ସେଥିରୁ କିଛି କମିଶନ ଦିଅନ୍ତି। ସେଇ କମିଶନରେ ମଧ୍ୟ ଯଦି ଜଣେ ଭରପୁର ଭାବରେ ଲାଗିବ ଯେ ନାଇଁ, ମୁଁ ବିଜ୍ଞାପନ କଲେକ୍ସନ କରିବି, ବିଜ୍ଞାପନର ହିଁ ପୃଷ୍ଠପୋଷକ ହୁଏ ଯେ ନାଇଁ, ଗୋଟେ ପେପର ଚଳିବ ବା ଟିଭି ଚଳିବ, ବିଜ୍ଞାପନଟା ନିହାତି ଆବଶ୍ୟକ। ବିଜ୍ଞାପନ ନହେଲେ ଏଇ ସଂସ୍ଥା ଗୁଡ଼ିକ ଚଳିବ ନାହିଁ। ବଡ ବଡ ସାମ୍ବାଦିକ ଯୋଉମାନେ କରୁଛନ୍ତି, ସେମାନେ ମଧ୍ୟ ସାମ୍ବାଦିକତା ଛାଡି ଅନ୍ୟ କାର୍ଯ୍ୟରେ ଲିପ୍ତ ରହିଲେଣି। କର୍ପୋରେଟ ହାଉସ ପାଖରୁ ସେମାନଙ୍କୁ ସେତିକି ସୁବିଧାଟା ଆକ୍ଚୁଆଲି ମିଳୁନାହିଁ। ସେଇଥିପାଇଁ ଯୋଉମାନେ ବଡ ବଡ ସାମ୍ବାଦିକ, ଯୋଉମାନେ ଆଗରେ ପୁରୁଣା ସାମ୍ବାଦିକ, ଥିଲେ। ସେମାନେ ଧୀରେ ଧୀରେ ଛାଡିବାକୁ ବାଧ୍ୟ ହଉଛନ୍ତି ବା ତାଙ୍କର ସମ୍ମାନରେ ଆଞ୍ଚ ଆସୁଛି କିମ୍ବା ଏଥିରେ ତାଙ୍କର ନିଜର ପୃଷ୍ଠପୋଷକ ହେଇପାରୁନି କିମ୍ବା ସେ। ମାନେ କର୍ପୋରେଟ ହାଉସ ପ୍ରତି ମାନେ ଶାନ୍ତି ନାହାନ୍ତି। ଏଇଭଳି ସ୍ତରରେ ସମସ୍ତେ ଧୀରେ ଧୀରେ ଯେ କି ଅସମ୍ମାନ ହଉଛି, ଏଇଭଳି ସ୍ତରରେ ସମସ୍ତେ ଧୀରେ ଧୀରେ ଛାଡିବାକୁ ବସୁଛନ୍ତି। ସାମ୍ବାଦିକ ମାନଙ୍କର ଆଉ ଗୋଟେ ସମସ୍ୟା ମଧ୍ୟ ଦେଖିବାକୁ ମିଳୁଛି। ଆମେ ଯେତେବେଳେ ଆସୁ, ଟାଉନ ଭିତରେ ପଶୁ, ଯେତେବେଳେ ଖବର ସଂଗ୍ରହ କରି ଆସିବା ପରେ ଟିକେ ବସିବା ପାଇଁ କୋଉଠି ଜାଗା ନାହିଁ। ଯେ କୋଉମାନେ ତ ସେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ବସା ବସି କରନ୍ତି ଆଉ କିଛି ଗଛ ମୂଳେ। ତାଙ୍କ ପାଇଁ ସ୍ଥାୟୀ ଗୋଟେ ଘରର ଆବଶ୍ୟକ ରହିଛି। ତା ପାଇଁ କିଛି ଆପଣ ପଦକ୍ଷେପ ନେଇଛନ୍ତି? ହଁ, ଏଇଟା ଗୋଟେ ଭଲ କଥା ପଚାରିଛନ୍ତି। ଆମେ ନେତା ମନ୍ତ୍ରୀକୁ ମଧ୍ୟ କହିଛୁ। ସେମାନେ କହୁଛନ୍ତି ଯେ ନାଇଁ, ତମେ ଜାଗା ଦେଖ। ଜାଗା ଆମେ କୋଉଠୁ ଆଣିବୁ? ତାଙ୍କ ହାତରେ ଜିଲ୍ଲା ପ୍ରଶାସନ, ତାଙ୍କ ହାତରେ ଜାଗା। ସେମାନେ ଜାଗା ଦେବେ, ଘର ଖଣ୍ଡିଏ କରିଦେଲେ ସବୁ ସାମ୍ବାଦିକ ମାନେ ଏଥିରେ ଉପକୃତ ହେବେ। ଏଥିରେ କଣ ଜଣେ ଦି ଜଣ ପାଇଁ ସେମାନେ କରିବେ କି? ସେମାନେ ସବୁ ସାମ୍ବାଦିକ ପାଇଁ ଗୋଟେ ପ୍ରେସ କ୍ଲବ ହଉ। ଇଏ ପ୍ରେସ କ୍ଲବ ଟି ଆଗରୁ ଥିଲା, ତାହା ମଧ୍ୟ ଜିଲ୍ଲା ପ୍ରଶାସନ ହାତରେ ବର୍ତ୍ତମାନ ରହିଛି। ଜିଲ୍ଲା ପ୍ରଶାସନ ହାତରେ ପ୍ରେସ କ୍ଲବ ଟି ଥିଲା, ବର୍ତ୍ତମାନ ସେଠି ଗୋଟେ ଆରଆଇ ଅଫିସ କାର୍ଯ୍ୟରେ ମାନେ ପରିଚାଳିତ ହଉଛି। ତେଣୁକରି ସେ ଆମକୁ ଜାଗାଟି ଯୋଗେଇ ଦେଲେ ଆମେ ସେଠି ପାଣ୍ଠି ଆଣିକି କଲେ ଯେ ନାହିଁ, ଅନୁଗୁଳ ଜିଲ୍ଲା ଭଳିଆ ଗୋଟେ ମାନେ ଶିଳ୍ପ ସହର, ସମୃଦ୍ଧ ଜିଲ୍ଲାରେ ବର୍ତ୍ତମାନ ଏଠି ପ୍ରେସ କ୍ଲବ କିମ୍ବା କାହାର ଗୋଟେ ମାନେ ସାମ୍ବାଦିକ ଭବନ ଗଢି ଉଠୁନାହିଁ। ଏମାନଙ୍କର ନେତାମାନଙ୍କର ପୃଷ୍ଠପୋଷକ ଆମ ପ୍ରତି ରହିବା କଥା, କିନ୍ତୁ ତାହା ସୁଚାରୁ ରୂପେ ରହୁନି। ପ୍ରତିଶ୍ରୁତି କେବଳ ପାଣିର ଗାର ହେଇ ଚାଲିଛି। କେବେ ପ୍ରଶାସନ ପାଖରେ ଏହା ନିବେଦନ କରିଛନ୍ତି? ନିବେଦନ ଆମର ଯେକୌଣସି ରାଜ୍ୟରୁ ଇନଷ୍ଟ୍ରକ୍ସନ ଆସେ ରାଜ୍ୟରୁ ଯେ ନାଇଁ, ଇୟା କରିବାକୁ ଦିଅ, ତାହା ଦାବି ଦିଅ, ଇଏ ଦିଅ, ଆମେ ସେ ନେଇକିରି କଲେକ୍ଟର ସାର୍ଙ୍କୁ କିମ୍ବା ଏଡିଏମ ସାର୍ଙ୍କୁ ଆମେ ସବୁ ଦେଇଛୁ, ଦାବି ପତ୍ର ଦେଇଛୁ। କଣ ଦୃଷ୍ଟିଗୋଚର କରୁନାହାନ୍ତି? ପ୍ରଶାସନ ଦୃଷ୍ଟିଗୋଚର କଲେ ସେମାନେ କଣ କରିପାରିବେ? ସେମାନେ କରିପାରିବେ ନା। ସବୁ ରହୁଛି ସରକାରଙ୍କ ହାତରେ କଥା। ସରକାର ଯାହା ଇନଷ୍ଟ୍ରକ୍ସନ ଦେବେ ସେ କରିବେ। ଆଉ ଆମ କଥା କଣ ଶୁଣିକିରି ସେ କରିବେ? ଆମେ ତ ସବୁବେଳେ ସେ ଦାବି ନେଇକିରି ଯାଉଛୁ ଯେ ଆମ ପାଇଁ ପ୍ରୋଟେକ୍ସନ ଆକ୍ଟ ଦିଆଯାଉ, ପେନସନ ଟିଏ ଦିଆଯାଉ। ଏଇ ସବୁ ଦାବି ନେଇକିରି ଆମେ ସବୁବେଳେ ସମସ୍ତଙ୍କ ପାଖକୁ ଯାଉଛୁ, କିନ୍ତୁ ତାହାର କଣ ସଫଳ ହେଇପାରୁଛି? ଗୋଟେ ସାଧାରଣ ଲୋକ ଗାଁରୁ ଆଇଲେ ତା ସମସ୍ୟା କଥା ଆମ ପାଖରେ ଜଣାଉଛି। ଆମ ସମସ୍ୟା କଥା କଣ ପ୍ରଶାସନ ଶୁଣିବେନି? ଆମ ସମସ୍ୟା ତ ପ୍ରଶାସନ ଶୁଣୁନାହିଁ। ଶୁଣୁଥିଲେ ଆଜି ଆମେ ଏଇ ଅବସ୍ଥାରେ ଥାନ୍ତେ କି? ଆମ ଅବସ୍ଥା ତ ଟିକେ ସୁଧୁରିଥାନ୍ତା ନା। କଣ କରାଯାଇ ପାରିବ? ଆମର ଏମିତି ଆନ୍ଦୋଳନ ଜାରି ରହିବ ଯେ ଆମେ ସରକାରଙ୍କ ପାଖରେ ଦାବି କରୁଥିବୁ। ଅନ୍ୟ ରାଜ୍ୟ ଗୁଡାକରେ ସବୁ କିଏ ପେନସନ ଦେଲାଣି, କିଏ ଦେଲାଣି, ପ୍ରୋଟେକ୍ସନ ଦେଲାଣି, ସବୁ ଆକ୍ଟ ତିଆରି ହେଇଗଲାଣି। ପାଖାପାଖି ଆମ ସାରା ଭାରତ ବର୍ଷରେ 18ଟି ରାଜ୍ୟରେ ଏସବୁ କାର୍ଯ୍ୟକ୍ରମ ହେଇଗଲାଣି, କିନ୍ତୁ ଓଡିଶା ଭଳି ରାଜ୍ୟରେ ହେଇପାରୁନାହିଁ। 18ଟି ରାଜ୍ୟରେ ପେନସନ ହଉ, ପ୍ରୋଟେକ୍ସନ ହଉ, ଆକ୍ରିଟେସନ ହଉ, ଏଇ ସବୁ ଜିନିଷ କରାଗଲାଣି। 60 ପରେ ମଧ୍ୟ ସେମାନଙ୍କୁ ଏଇ ଯୋଉ 5,000 ହଉ, 10,000 ହଉ, ଭତ୍ତା ମଧ୍ୟ ଦିଆଗଲାଣି, କିନ୍ତୁ ଓଡିଶାରେ ହେଇପାରୁନାହିଁ। ଆପଣଙ୍କ ସଂଘରେ କେତେ ସଦସ୍ୟ ବର୍ତ୍ତମାନ ଅଛନ୍ତି? ଆମ ସଂଘରେ 135 ଜଣ ସଦସ୍ୟ ଅନୁଗୁଳ ଜିଲ୍ଲାର। ଆମ ରାଜ୍ୟ ସଂଘରେ ଅଛନ୍ତି 6435 ଜଣ। କାର୍ଯ୍ୟକ୍ରମକୁ ଶେଷ କରିବା। ଲାଷ୍ଟ କ୍ୱେଶ୍ଚନ, ପ୍ରଶାସନକୁ କଣ ନିବେଦନ କରିବେ? ପ୍ରଶାସନକୁ ଏତିକି ନିବେଦନ କରିବି ଯେ ପ୍ରଶାସନ ସାମ୍ବାଦିକ ମାନଙ୍କ ପ୍ରତି ଟିକେ ସଦୟ କରନ୍ତୁ ଏବଂ ତାଙ୍କୁ ପ୍ରୋଟେକ୍ସନ ମଧ୍ୟ ଟିକେ ଦିଅନ୍ତୁ। ଯେହେତୁ ସମାଜରେ ଗୋଟେ ଚତୁର୍ଥ ସ୍ତମ୍ଭ, ସେମାନଙ୍କୁ ପ୍ରୋଟେକ୍ସନ ଦେବା ନିହାତି ଆବଶ୍ୟକ। ଧନ୍ୟବାଦ ଶ୍ରୀଯୁକ୍ତ ଧର ବାବୁ, ଆପଣ ଆମ କାର୍ଯ୍ୟକ୍ରମରେ ଆଜି ଯୋଗ ଦେଇଥିଲେ। ଇଏ ଥିଲେ ଶ୍ରୀଯୁକ୍ତ ଅଜିତ କୁମାର ଧର, ଯିଏ ଅନୁଗୁଳ ସାମ୍ବାଦିକ ୟୁନିୟନ ସଭାପତି ଏବଂ ବରିଷ୍ଠ ସାମ୍ବାଦିକ ମଧ୍ୟ। ଆଜିର କାର୍ଯ୍ୟକ୍ରମ ଏଇଠି ରଖୁଛି। ପୁଣି ଦେଖାହବ ଅନ୍ୟ ଏକ ଅଧ୍ୟାୟରେ। ନମସ୍କାର।